মন্ত্রী সজ্ঞাজিত মহারাজ। সেনাপতি হংসধ্বজ মহারাজ। মন্ত্রী অনাদুষ্ট মহারাজ। সখা বীরকেশী দূরীভূত হেলা মোর সমস্ত সন্দেহ। জানিগলি মুহি আজি কিয়ে মোর শত্রু। নিজ মুখে পিতা অলেক প্রকাশ। মহারাজ। জানিବାକୁ ଚାହୁଁଛ ସପ୍ରାଜିତ? ହଁ ମହାରାଜ। ଜାଣିବାକୁ ଚାହୁଁଛ ବୀରକେଶୀ? ହଁ ମହାରାଜ। ଜାଣିବାକୁ ଚାହୁଁଛ ହଂସଧ୍ୱଜ? ଶତ୍ରୁ ମୋର ଆଉ କେହି ନୁହେଁ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଗୋପରେ ନନ୍ଦ ରାଜାର ଘରେ ପାଳିତ ହେଉଥିବା କୃଷ୍ଣ। ମୋର ଶତ୍ରୁ ଯାହା ମୁଁ କରୁଥିଲି ସନ୍ଦେହ ବିଳମ୍ବ ହେଉ ପଛେ ତାହା ହୋଇଗଲା ସତ୍ୟ। କୃଷ୍ଣ ବଳରାମ କୋଟି କୋଟି କରି ନାସିଲେ ମୋ ସରମଲ୍ଲ। ଅଛି କାଳିଅ ନାଗ ଫେରି ପରିବାର ଯାର ବିଷ ଜ୍ୱାଳାରେ ଆକାଶରେ ଉଡ଼ିବାକୁ ସାହସ କରନ୍ତିନି ପକ୍ଷୀ। ପ୍ରାଣୀମାନେ ତୁଷାର୍ତ ହୋଇ ଜଳପାନ କରିବାକୁ କାଳିନ୍ଦୀ ହ୍ରଦକୁ ଯିବାର ତ ପାଦ ଚିହ୍ନ ଥାଏ, ହେଲେ ଫେରିବାର ଆଉ ପାଦ ଚିହ୍ନ ନଥାଏ। କିଏ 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 ଦୁଃସାହସ କଲା କାଳିନ୍ଦୀ ହ୍ରଦରୁ ଓଳିବାକୁ ପଦ୍ମ ପୁଣି ଲକ୍ଷେ ଭାର ପଦ୍ମ। ନନ୍ଦନ ନନ୍ଦନ କୃଷ୍ଣ ମହାରାଜ। କୃଷ୍ଣ ଦେହ ନାଗର ଦର୍ପ କୈର ଦଳନ ଫଳ ଉପରେ କରି ନୃତ୍ୟ। ବିତାଡ଼ିତ କରିଦେଲା କାଳିଅ ନାଗକୁ କାଳିନ୍ଦୀ ହ୍ରଦରୁ। କାଳିଅ ନାଗ ଚାଲିଗଲା ତାର ସ୍ୱପରିବାର ଘେନି ମହାରାଜ। ଅସମ୍ଭବ ଅସମ୍ଭବ ଏହା। ସାମାନ୍ୟ 8 ବର୍ଷର ବାଳକ ପୁଣି ଉପର ଗୋପାଳ କାଳିଅ ନାଗ ପଡ଼ା ପରେ ବଳିଲୋକ ନୃତ୍ୟ କରିଦେଲା କାଳିଅ ନାଗକୁ କାଳିନ୍ଦୀ ହ୍ରଦରୁ। ସ୍ୱପ୍ନ ପ୍ରାୟ ଲାଗେ ମତେ। ମହାମନ୍ତ୍ରୀ ମହାରାଜ। ଆଉ ନ କରି ବିଳମ୍ବ এক মুহূর্ত জড়াও উপর ভারত মোহরি অগ্রতে তাই বলে মুহি শত্রু অটে কি সম্বাদ দূত ମହାରାଜାଙ୍କ ଜୟ ହେଉ। কি ସମ୍ବାଦ ଦୂତ ଗୋପପୁରରୁ ଆସିଅଛି ଘେରିଣ ଭାରତ। ଉପପୁରୁ ଆଚମ୍ବିତ କଥା ଏହା ଶୁଣନ୍ତୁ ନରେଶ। ଆଚମ୍ବିତ କୁହ ପ୍ରକାଶ କର। ଇନ୍ଦ୍ରପୂଜା କରୁଥିଲେ ଗୋପବାସୀ ସର୍ବେ ମିଳି ଏକଠାରେ। ନନ୍ଦସୁତ କୃଷ୍ଣ ପହଞ୍ଚି ସେଠାରେ କହିଲା, ପୂଜନ ନ କରି କେହି ବାସବ ଇନ୍ଦ୍ରରେ ତା ବଦଳେ ପୂଜା କର ଗିରି ଗୋବର୍ଦ୍ଧନ। ମାନିଗଲେ ସର୍ବେ କୃଷ୍ଣର କଥାକୁ। ହଁ ହଁ ମହାରାଜ, ଇନ୍ଦ୍ର ପୂଜା ଛାଡ଼ି ସର୍ବେ ପୂଜା କଲେ ଗୋବର୍ଦ୍ଧନ ଗିରି।
ବଜ୍ରାଘାତେ କମ୍ପିଲା ଗୋପର ମେଦିନୀ। ଆର୍ତ୍ତନାଦେ ହାହାକାରେ ଥରିଲା ଭୁବନ ମଣ୍ଡଳ। ଦେଖି ଗୋପାଳ ବିକଳ ନନ୍ଦ କୁମାର ତୋଳି ପ୍ରାୟ ଗିରି ଗୋବର୍ଦ୍ଧନ କାଣି ଆଙ୍ଗୁଠିରେ କରିଲା ଧାରଣ। ନିର୍ଭୟ କଣ୍ଠେ ଡାକିଲା ଗୋପବାସୀ ପଶି ଆସ ଗିରି ଗୌହରକୁ। ଗୋରୁ ବାଳକ ଧରିଣ ପଶିଗଲେ ସର୍ବେ। 7 ଦିନ 7 ରାତି ବରସିଲା ବାରି। ଗିରି ତଳେ ଆନନ୍ଦରେ ରହିଲେ ଗୋପାଳେ। ଭାଙ୍ଗିଗଲା ଦେବରାଜ ଇନ୍ଦ୍ରର ଗାରିମା।